नमस्कार ओडिया विद्यालय रे आपण समस्तनकु स्वागत एससीएफ सौम्यरंजन को मृत्यु मामला आमे कहि परबा तो गोटे मास पाखा पाखी हे गेलानी वर्तमान तंकु न्याय मिली पानी किंतु आरी भितरे किछि कथा आगु को पळे जाइछि जोटा आमे कहि परबा मुख्यमंत्री जंगल मंत्री ता सहित डीएफओ ता सहित आरडीएम को पीएस एमती बहुत किछि अडुआ प्रश्न वर्तमान रहिछि वर्तमान जो आंगुठी उठिछि डीएफओ कर लिंक रहिछि जोटा आमे कहि परबा जंगल मंत्री को सहित किंतु आरी भितरे आमे आउट के पछु को जिबा जहा से दिन ସମୟଙ୍କ ମା ସମସ୍ତଙ୍କୁ କହିଥିଲେ ବା ଗଣମାଧ୍ୟମ ଆଗରେ କହିଥିଲେ ରୋଷେୟାଙ୍କ କଥା ରୋଷେୟା ମନ୍ମଥ କୁମ୍ଭ ତ ଯେତେବେଳେ ତାଙ୍କର ଶାଶୁ ସବୁବେଳେ କୁହନ୍ତି ଯେ ବିଦ୍ୟାଙ୍କ ଶାଶୁ ତ ବହୁ ସବୁବେଳେ ବାହାନା କରିକି ରୋଷେୟା ପାଖକୁ ଯାଏ ବଟ୍ କାହିଁକି ଯାଏ ଶାଶୁଙ୍କୁ କହିବା କଥା ସିଏ ତ ରୋଷେୟା ରୋଷେଇ କରୁଛି ତୋର ଯିବା ସେଠିକି କ'ଣ ଦରକାର ଥିଲା ନିଶ୍ଚିତ ଭାବରେ ନାହିଁ ସିଏ କ'ଣ ଠିକ୍ରେ ରାନ୍ଧୁନି କି କ'ଣ କରୁନି ମୁଁ ସେଥିପାଇଁ ଚେକ୍ କରିବା ପାଇଁ ଯାଉଛି ଯାହା ବିଦ୍ୟା କୁହନ୍ତି ବିଦ୍ୟାଙ୍କୁ ବହୁତ ଭଲ ବାହାନା ଜଣାଥାଏ ତ ବହୁତ ଭଲ ଆକ୍ଟିଂ ମଧ୍ୟ ଜଣାଥାଏ ଯାହା ତାଙ୍କର ଶାଶୁ କହିଛନ୍ତି ତ ନିଶ୍ଚିତ ଭାବରେ ବହୁତ କିଛି ଆଲିଗେସନ୍ ଆଣିଛନ୍ତି ବୋହୁଙ୍କ ନାଁରେ ବିଦ୍ୟାଙ୍କ ଶାଶୁ ପ୍ରକୃତ କଥା ଏଠି କାହିଁକି ରୋଷେୟା ପାଖକୁ ଯାଉଥିଲା ବିଦ୍ୟା କାହିଁକି ତ ମନ୍ମଥ କୁମ୍ଭ ଯିଏ ରୋଷେୟା ରହିଛନ୍ତି କ'ଣ ପାଇଁ ବାହାନାଟା ଆକ୍ଚୁଆଲି କ'ଣ ପାଇଁ ରୋଷେୟାଙ୍କ ସହିତ ତାଙ୍କର କ'ଣ ଲିଙ୍କ୍ ଥିଲା ନା ରୋଷେୟା ପାଇଁ ସେ ଡିଏମ୍ଙ୍କ ସହିତ କିଛି ଲିଙ୍କ୍ ରଖିବା ପାଇଁ ଚାହୁଁଥିଲେ ତ ସେଥିପାଇଁ ହିଁ ଯାଉଥିଲେ କାରଣ ଇଏ ସେଇ ରୋଷେୟା ଯିଏ ଯେଉଁ ରୋଷେୟା ସିଏ ଡିଏମ୍କୁ ବି ରୋଷେଇ କରିକି ଦେଉଥିଲେ ତ ଏଠି ବି କଟରରେ ରୋଷେଇ ହେଉଥିଲା ତ ନିଶ୍ଚିତ ଭାବରେ କୌଣସି ନା ଲିଙ୍କ୍ ରହୁଛି ଡିଏଫ୍ ଆମର ରୋଷେୟା ଯିଏ ରହିଛନ୍ତି ମନ୍ମଥ କୁମ୍ଭ ଆଉ ବିଦ୍ୟା ତ ଆଙ୍କ ତିନି ଜଣ ଭିତରେ କିଛି ନା କିଛି କନେକ୍ସନ୍ ପାଇଁ ହିଁ ସେ ରୋଷେୟା ପାଖକୁ ଯାଉଥିଲେ କିଛିଟା କନେକ୍ସନ୍ ବା ଲିଙ୍କ୍ ଆଣିବା ପାଇଁ ଡିଏମ୍ଙ୍କର ଲିଙ୍କ୍ ଆଣିବା ପାଇଁ ଯାହା କହିଛନ୍ତି ବିଦ୍ୟାଙ୍କ ଶାଶୁ ରହିଛି ବିଦ୍ୟାଙ୍କ ଯେଉଁ ସୌମ୍ୟଙ୍କ ଘର ଲୋକ କହିଛନ୍ତି ତ ବହୁତ ବଡ଼ ଆଲିଗେସନ୍ କହିପାରିବା ବହୁ ନାଁରେ ଶାଶୁ କହିଛନ୍ତି କାରଣ ବହୁତ କିଛି କଷ୍ଟ ହୋଇଛି ତାଙ୍କ ମନରେ ତାଙ୍କ ପୁଅ ଗଲା ପରେ ତ ବହୁତ କିଛି ସବୁକିଛି ଆଙ୍ଗୁଠି ବର୍ତ୍ତମାନ ବିଦ୍ୟା ଉପରକୁ ଉଠିଛି ଆମେ କହିପାରିବା କାରଣ ବିଦ୍ୟା ସବୁକିଛି ଜାଣିଛନ୍ତି କିନ୍ତୁ କିଛି ନଜାଣିଲା ଭଳିଆ ଅଭିନୟ କରୁଛନ୍ତି ତ ଏମିତିକା ବହୁ ତାଙ୍କୁ ମିଳିଛି ତାଙ୍କର ମନ ବହୁତ ଦୁଃଖ କାରଣ ସେ ପୁଅକୁ ହରାଇଛନ୍ତି ସିଏ ବଞ୍ଚିଛନ୍ତି ତାଙ୍କ ପୁଅ ତାଙ୍କ ପାଖରେ ନାହିଁ ସିଧାସଳଖ ନିଶ୍ଚିତ ଭାବରେ ଆମେ କହିପାରିବା ଆଙ୍ଗୁଠି ଉଠିଛି ମନ୍ମଥ କୁମ୍ଭଙ୍କ ପାଖକୁ ରୋଷେୟା ଯିଏ ରହିଛନ୍ତି ତ ଶାଶୁ କହିଛନ୍ତି ତ ଏମିତି କଥା ବାହାନା କରି ଯାଉଥିଲା ଅଲଗା ଏହାସବୁ ପଛରେ ହିଁ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି ମୋ ପୁଅକୁ ମାରିବା ପଛରେ ସେଇ ହିଁ ମାରିଛି ଏମାନେ ମିଶିକି ଯେଉଁ କୁମ୍ଭ ରହିଛି ଯେଉଁ ରୋଷେୟା ଯିଏ ରହିଛି ମନ୍ମଥ କୁମ୍ଭ ଡିଏଫ୍ଓ ବିଦ୍ୟା ମିଶିକି ସେମାନେ ଗୋଟେ ଏକତ୍ରିତ ହେଇକି ହିଁ ପୁଅକୁ ମାରିଛନ୍ତି କାରଣ ଏହା ଭିତରେ ସମ୍ପୂର୍ଣ୍ଣ କିଛି ନା କିଛି ଷଡ଼ଯନ୍ତ୍ର ଯାହା ବର୍ତ୍ତମାନ ପୋଲିସ ଧରିପାରୁନି କିନ୍ତୁ ଆମକୁ ସବୁ ଜଣା ଅଛି ଏହି ଷଡ଼ଯନ୍ତ୍ର ପଛରେ ହିଁ ସବୁ ବିଦ୍ୟା ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଆପଣ କମେଣ୍ଟ କରନ୍ତୁ ରହୁଛି ନମସ୍କାର।